ଆରେ ଆଦି କାଲି କାହିଁ ସ୍କୁଲ ଆସିଲୁନି? ସାର୍ ମୋର ନା କାଲି ଜେଜେବାପା ଡେଥ୍ କରିଯାଇଥିଲେ। ହଉ ହଉ ଠିକ୍ ଅଛି ଠିକ୍ ଅଛି। ଆଉ ତମେ ଆଉ କାନ୍ଦନି। ସେଠି ତ ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ପଡ଼ିବ। ଆରେ ମାନବ, ତୁ କାଲି କାହିଁ ସ୍କୁଲ ଆସିଲୁନି? ସାର୍ କାଲି ନା ଆଦିର ଜେଜେବାପା ଡେଥ୍ କରିଯାଇଥିଲେ, ଆଉ ମୁଁ ଆଦିକି ବୁଝିବାକୁ ଯାଇଥିଲି। ହଉ ହଉ ଠିକ୍ ଅଛି। ତମ ଦୁଇ ଜଣଙ୍କ ନା ବହୁତ ଆବସେଣ୍ଟ ହେଲାଣି। ଆଉ ତମେ ଦୁଇ ଜଣ ଗୋଟେ କାମ କର, ଏବେଠାରୁ ଆବସେଣ୍ଟ କରନି, ଆଉ ରେଗୁଲାର ଆସ ସ୍କୁଲ। ଆରେ ଆଦି, ତୁ ତ ଆଜି ଭଲ ବାହାନା କଲୁ ରେ। ତୋ ବାହାନାରେ ନା ଆଜି ବଞ୍ଚିଗଲେ। ଆରେ ଦେଖିଲୁ ନା କ୍ଲାସ୍ରେ ନା ଆଜି ମୁଁ ଏମିତି କାନ୍ଦିଲି ଯେ ସାର୍ ଆମ ହୋମୱାର୍କ କଥା ପଚାରିବା ଭୁଲିଗଲେ। ଆରେ ହଁ ଯେ, ଯଦି ସାର୍ଙ୍କୁ ଆମ ମିଛ କଥା ବିଷୟରେ ଜଣାପଡ଼ିଯିବ ତାହେଲେ ତ ଆମ ବଞ୍ଚିବା ମୁସ୍କିଲ ହେଇଯିବ। ଆରେ ତୁ ଡରୁଛୁ କାହିଁ ଆଦି? ଆରେ ସାର୍ଙ୍କୁ ସିନା ଆମ ବିଷୟରେ କିଏ ଗୋଟେ ସତ କଥା କହିଲେ ଆମେ ଡରିବା, ଆଉ ଆମ ଜେଜେମା ବିଷୟରେ ତ କେହି ଜାଣିନାହାନ୍ତି। ତୁ ଖାଲିଟାରେ ଖାଲି ଡରୁଛୁ। ଆରେ ଆଦି, ମୁଁ ତ ଭାବୁଥିଲି ତୁ ଓଲାଟା ବୋଲି। ଆଜି ମୁଁ ଜାଣିଲି ତୁ ଭାରି ଚାଲାକ ଅଛୁ ରେ। ହଁ ତମ ଦୁଇଜଣଙ୍କ ନା କ୍ଲାସ୍ ବନ୍ଦ କରିବା ଅଭ୍ୟାସ ଗଲାନି ଯେ, ଯେତେବେଳେ ଦେଖ ଖାଲି ମିଛ କଥା କୁହ। ଆରେ ତୋର ନା ଖରାପ ମୋରୁ ଭଲ କଥା କହିବା ଅଭ୍ୟାସ ଗଲାନି ରେ। ଆରେ ଆମେ କ୍ଲାସ୍ ବନ୍ଦ କରିବା ବିଷୟରେ କଥା ହଉନୁ, ପାଣି ପିଇବା ବିଷୟରେ କଥା ହଉଛୁ। ହଁ ରେ ହଁ, ମତେ ପରା ଜଣା ପଡ଼ିଯାଉଛି ତମର ନା ପାଣି ପିଇବା ବାହାନାରେ ନା କ୍ଲାସ୍ ବନ୍ଦ କରିବା କଥା ଜଣା ପଡ଼ିଯାଉଛି। ତମର ପରା ପୁରୁଣା ଅଭ୍ୟାସ। ହଉ ତୁ ତ କାମ କରିବାକୁ ଆସୁଛୁ, ତୁ ତ କାମ କର, ଆଉ ଆମ ବିଷୟରେ ମୁଣ୍ଡ ପୁରାନି। ତୁ ଗୋଟେ କଥା ଶୁଣୁ, ଆମେ ଦୁଇ ଜଣ ନା ଦିଲ୍ଲୀରେ ଆସୁ, ଆଉ ମୁଣ୍ଡରେ ନୁହେଁ। ଆରେ ଶସ୍ତା ସୁନ୍ଦର ସଲମାନ ଖାଁ ଡଷ୍ଟର ନେବାକୁ ଆସିଛି ରେ, ଡଷ୍ଟର ଦିଅ। କାଇଁ ତମ କ୍ଲାସ୍ରେ କ'ଣ ଡଷ୍ଟର ନାହିଁ କି? ଆରେ ମାନବ, ତୋତେ କ'ଣ ଜଣା ନାହିଁ କି କ୍ଲାସ୍ରେ କ'ଣ ଡଷ୍ଟର ରହିବ? ଇଏ ପରା ତାଙ୍କ ଘରକୁ ସବୁ ଡଷ୍ଟର ନେଇଯାଉଛି। ଆରେ ତୁ ଭରି ବହୁତ କଥା କହୁଛୁ ରେ, ମୁଁ କିଛି କହୁନି ବୋଲି ଦେଖିବୁ ଏଇନା ହେଡମାଷ୍ଟରକୁ କହିବି। ଯାଉନୁ କାହାକୁ କହିବୁ ଯା, ମୁଁ କାହାକୁ ଡରିନି। ତୁ କୋଉ ହେଡମାଷ୍ଟର କହୁଛୁ କହ। ସାର୍ ଦେଖନ୍ତୁ ନା ମାନବ କେମିତି ଆପଣଙ୍କ ବିଷୟରେ ସବୁ କୋଉ କଥା କହୁଛି। ତତେ ନା ଏ କଥା କହିବାର ନଥିଲା, ଆଉ ଆଉ ତୁ ଶୁଣୁଛୁ ନା କୁଆଡ଼େ ଗଲୁ? ଆରେ ଆଦି, ତୁ ମତେ ଏକୁଟିଆ ଛାଡ଼ି କୁଆଡ଼େ ଗଲୁ? ଆରେ ମୁଁ ଯିବି। ଆରେ ଆଦି, ଆଜି ବସ୍ ଆସିବାରେ ଏତେ ଲେଟ୍ କ'ଣ କରୁଛି? ଆରେ କୋଉ ଟ୍ରାଫିକରେ ଫସି ଯାଇଥିବ, ଟିକେ ତ ଠିଆ ହ। ଯାଉଛି, ଆଦିର ଜେଜେବାପା ତ ମରିଯାଇଛନ୍ତି, ଯାଉଛି ଆଦି ବାପା ସହିତ ଟିକେ କଥା ହେଇକି ଆସିବି। ଆଉ କହିବି ଯେ ଜମା ଟେନସନ୍ ନେବେନି, ଆଉ ଦରମା ପଛରେ ଦେଲେ ଚଳିବ। ଓ ଆଦି, ଟିକେ ଶୁଣିଲ। ପଇସା ନାହିଁ, ଯାଅ। ଆରେ ଆଦି ଟିକେ ପଛକୁ ନା, ଆଉ କିଏ ତ ସିଏ ଦେଖେ ଟିକେ। ଆଚ୍ଛା ସାର୍, ସରି, ମତେ ଲାଗିଲା ଭିକାରୀ ବୋଲି। ଆଚ୍ଛା ତୁ ମାନବ ଘରକୁ ଯାଉଛ? ହଁ ସାର୍, ଘରକୁ ଯାଉଛି। ଚାଲ ମୁଁ ତମ ସହିତ ଯିବି, ଚାଲ। ଆଉ ମୁଁ ଗୋଟେ ତମ ବାପାଙ୍କ ସହିତ ଟିକେ କଥା ହେବି। କାହିଁକି ସାର୍, ମୁଁ କ'ଣ ଭୁଲ କରିଛି କି? ନାଇଁରେ ପୁଅ, ତମେ କିଛି ଭୁଲ କରିନ, ଏମିତି କିଛି ଜରୁରୀ କଥା ଅଛି ଆଉ। ଆଦି ଆଜି ନାମ ନେଲୁ ରେ। ସାର୍ ଆପଣ ଏଠି ବସିଥାନ୍ତୁ, ଆଉ ମୁଁ ପାଣି ନେଇକି ଆସୁଛି। ଆରେ ଜଲ୍ଦି ଆସିବୁ ରେ ମାନବ, ଆଉ ସାଙ୍ଗରେ ବି ବାପାକୁ ଧରିକି ଆସିଥିବୁ। ଆଚ୍ଛା ପୁଅ, ତମେ କିଏ କହିଲ? ମୁଁ ହେଉଛି ଆଦିର ସ୍କୁଲ ସାର୍, ଆଉ ଆପଣଙ୍କ ଆଦିର ଅଜା ହେବେ କି? ନା ରେ ପୁଅ, ମୁଁ ତ ତାର ଜେଜେବାପା ହେବି। ହେଲେ ଆଦି କହୁଥିଲା ଯେ ତା ଜେଜେବାପା ଡେଥ୍ କରିଯାଇଛନ୍ତି ବୋଲି, ହେଲେ ତ ସେଥିପାଇଁ ସେ କାଲି ଆସିଲାନି ସ୍କୁଲ। ଆଉ ଆପଣ କ'ଣ କହୁଛନ୍ତି ତା ଜେଜେବାପା ବୋଲି? ଏ ଟୋକା ଏଥର ଦୁଷ୍ଟ ହେଲାଣି। ଆଉ ମୁଁ କହିଲି କାଲି ଯେତେବେଳେ ସ୍କୁଲ ଯାଉନୁ ବୋଲି, ସେ କହିଲେ ଯେ ମତେ ଯେ ଟିଚର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଗୋଡ଼ ଭାଙ୍ଗି ଯାଇଛି, ଆଉ ସେଥିପାଇଁ ସ୍କୁଲ ବନ୍ଦ ଅଛି ବୋଲି କହିଲା ମତେ। ଆଜି ମୁଁ ତାକୁ ଛାଡ଼ିବିନି। କୁଆଡ଼େ ଗଲା ସେ ଟୋକା? କହିକି ଗଲା କି ସେ ରୋଷେଇ ଘରକୁ ଯାଉଛି ବୋଲି। ଆଜି ସେ ଟୋକାକୁ ଛାଡ଼ିବି, ତାର ଦିନକୁ ଆଜି ମୋର ଦିନେ। ଆରେ ଏ ଟୋକା, ଓହ୍ଲା ସେ ଉପରୁ। ନା ଜେଜେ, ମୁଁ ଜାଣିଛି ମୁଁ ଓହ୍ଲେଇଲେ ତମେ ମାରିବ, ଆଉ ଯଦି ତମେ ମାରିବାର ଅଛି ତାହେଲେ ଉପରକୁ ଆସ। ତତେ କ'ଣ ଲାଗୁଛି ମୁଁ ଉପରକୁ ଚଢ଼ି ପାରିବିନି? ଚଢ଼ିକି ଜେଜେ ଦେଖାଅ ତ। ହଉ ରେ ପୁଅ, ରହ। କେତେ ସମୟ ଉପରେ ରହୁଛୁ, ରହ ମୁଁ ଦେଖିବି। ଆଉ ଗୋଟେ କଥା ଜେଜେ ମନେ ରଖ, ଯେତେ ସମୟ ତମେ ତଳେ ଅଛ ନା ମୁଁ ଜମା ଓହ୍ଲେଇବିନି। ଆଉ ଗୋଟେ କଥା ମନେ ରଖ ଜେଜେ, ଯେତେ ସମୟ ମୋର ଜୀବନ ଅଛି, ଯେତେ ସମୟ ମୋର ଜୀବନ ଅଛି।